ନା ନା ଆଉ ନେକ୍ସଟ ଟାଇମ୍ ମନା କର। ରୋଷେଇଆ ଚାକିରି ରଖିଲେ ଚକେଇ ରୋଷେଇ अरे डेरा सब खुला दी ବଢିଆ ଦେଖିପାରୁଥିବେ ଘର କଲର ହେଇଛି ତ ସେଇ ଖୁସିରେ ଆମ ଭାଣିଜୀ ଆସିଛି, ଆମ ଭଉଣୀ ଆଉ ଭେଣେଇ ଆସିଛନ୍ତି। ବିରିୟାନୀ କେମିତି ନବ, ବିରିୟାନୀ ହିଁ ହେଇଛି। ତ ଏଇ ଯୋଉ ବିରିୟାନୀ ହେଇଛି ସେଟା ବିନା ପିଆଜ ରସୁଣ, କାହିଁକିନା ପୂର୍ବ ମାସ ଚାଲିଛି ତ ବିନା ପିଆଜ ରସୁଣରେ ଆମର ବିରିୟାନୀ ଚାଲିଛି। ତ ପ୍ରୋସେସିଂ ସେପଟେ ଚାଲିଛି, ତ ଭିଡିଓ ଚାଲନ୍ତୁ ଆଗକୁ ଦେଖୁ। ସାଙ୍ଗମାନେ ପୁରା ପ୍ରିପାରେସନ ଫୁଲ ଜୋରସୋର ରେ ଚାଲିଛି। ଆଉ ଭଉଣୀ ଆସିକି ସେପଟେ ବସିଛନ୍ତି ଦାଣ୍ଡରେ। ଏଠି ଆମ ଦିଦି ଏଇଠି ଅଛନ୍ତି, କଣ କହୁଛନ୍ତି? ଆଉ ମତେ ଭଲ ଲାଗିଲା, ଆସିଛି ଖୁସି ଲାଗୁଛି। ସେଠି ଟିକେ ମନ ଦୁଃଖରେ ରହୁଥିଲି, ରହିବାରୁ ତାକୁ ବେଣେଇ କଲେ ନାଇଁ ଚାଲ ଠିକ ଅଛି ଘର ଆଡେ ଟିକେ ବୁଲିକି ଆସିବା କହିକି ଆସିଛୁ। ବହୁତ ଖୁସି ଲାଗୁଛି। ଆଉ ଆସିଛୁ ମାନେ ତ ତାଙ୍କ ଭେଣୀର ଗୋଟେ ହିଁ ଫରମାଇଶ ବିରିୟାନୀ। ସେତେବେଳେ ଆସିଥିଲୁ ନନଭେଜ ର, ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି ଭେଜ ବିରିୟାନୀ ଟା ହଉଛି। ଚାଲନ୍ତୁ ଦେଖିବା ଆଜିର ଭେଜ ବିରିୟାନୀ ଦିଦିଙ୍କ ତରଫରୁ, କାହିଁକିନା ଦି ଭଉଣୀ ମିଶିକି ଆଜି ଭେଜ ବିରିୟାନୀ ବନଉଛନ୍ତି। କାହିଁକିନା ମୁଁ ମୋର ତ ଯାହା ନନଭେଜ ବିରିୟାନୀ ବନେଇକି କହିଦେଇଥିଲି, ଏବେ ଆଙ୍କ ପାଳି ଇଏ ଭେଜ ବିରିୟାନୀ ବନେଇକି କହିବେ। ତାପରେ କଥାଟା ହେଲା, ମେନ୍ ପଏଣ୍ଟ ହେଲା ଭେଣେଇ ଉପରେ। କିଏ ଭେଜ ବିରିୟାନୀ ଭଲ ଥିଲା ନା ନନଭେଜ ବିରିୟାନୀ ଭଲ ଥିଲା? ଭାଇ ବୋଲବମ ମାସ ଭେଜ ବିରିୟାନୀ, ଅବଶ୍ୟ ଭେଜ ବିରିୟାନୀ ସବୁଠୁ ଭଲ, ଭେଜ ହିଁ ସବୁଠୁ ଭଲ। ଦେହ ପାଇଁ ଭେଜ ଟା ହିଁ ଭଲ। ହଁ ଏଇ ଦି ଜଣ ହଉଛନ୍ତି ଦି ଭଉଣୀ। ମୋ ଝିଅ, ବଡ ଝିଅ ସେ ତ ଘର ଅଛି, ସାନ ଝିଅ ଆଉ। ଆରେ ଝିଅ ହେଲା ପଛେ, ସାଙ୍ଗ ଆଗ ନା ନାଇଁ? ତାଙ୍କ ଝିଅ ସହିତ ମୁଁ ଝିଅ ନାହିଁ, ଦି ଜଣ ସାଙ୍ଗ। ଏ ଦି ଜଣ ମା ଝିଅ 3 ଜଣ ସାଙ୍ଗ ଭଳିଆ। ନାଇଁ ଆମେ ଜନ୍ମ ହେଇଥିଲୁ ନ ହେଇଥିଲୁ ଜାଣିନୁ, କାହିଁକିନା ଏଇ ଛୋଟ ବେଳୁ ୟାଙ୍କେ ଦି ଜଣ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ମାଉସୀ ଝିଅରୀ ନୁହଁ, ବେଷ୍ଟ ଫ୍ରେଣ୍ଡ। ନା ଖୁଡି ଫ୍ରେଣ୍ଡ ଟୁ ବି ଅଧିକ ବହୁତ ଭଲ ପାଏ। ଏ ବାବା କିଏ ଆଇଲେ ଦେଖ, ଆମ ଆମା। अम्मा हाय करो। अम्मा क्या बोलते हो? क्या बोलते हो? ये होचनी मो मझिया जा, ये होचनी मो ननंद, माने बड़ नानी, मो हस्बैंड करो भौणी, बड़ भौणी। चलो घर पाखे किंतु आसिया वर्ष लगे दौरान। ये मो झियो मो बड़ झियो बा। मामाली बंद कर दिया गेट। आस ଶୁଣେ ପ୍ରୀତି ଭାଉଜ କହିଲା ଆଉ କାଶ୍ମୀର ଚିଲି ପାଉଡର ଟିକେ ନେଇକି ଦେ ବାବା, ତାକୁ ତରକାରୀ ରାନ୍ଧୁଛି। ଏବେ ଯିବା ଗ୍ୟାସ୍ ବନ୍ଦ କରିବା। ତେଲ ନବ, ସବୁ କାଟିକି ରଖାଇକି ଫ୍ରାଏ କରିବା। ସେ ଦିଟାକୁ ଆଗେ ଫ୍ରାଏ କରିକି କାଢିଦବା, ତାପରେ ଗୋଟେ ଗୋଟେ ସବୁ କାଢିବା, ଫ୍ରାଏ କରି ଟିକେ ହାଲକା ସଲ୍ଟ ପକେଇକି ଫ୍ରାଏ କରିବା। ଫ୍ରାଏ କରିବା, ତାପରେ ଗାଜର, ପିସ୍ ସବୁ ପଡିବ, ଆଳୁ, କ୍ୟାପ୍ସିକମ୍, ପନିର ଆଉ କିଛି ସୋୟାବିନ୍ ସବୁ ପଡିବ। ସେଇସବୁ ଫ୍ରାଏ କରିକି କାଢିକି ଏବେ କୋବିଟା ଭାଜିକି କଣ ହେଇଗଲା, କ୍ୟାପ୍ସିକମ୍ ଟା ପକେଇବା। କ୍ୟାପ୍ସିକମ୍ ବି ହାଲକା ଫ୍ରାଏ ହବ। କ୍ୟାପ୍ସିକମ୍ ଫ୍ରାଏ କରି କାଢିଲୁ। ଏବେ ବିଟ୍ଟା ପକେଇବା, ବିଟ୍ଟା କଲର କରିଦବ ପୁରା ତେଲ। ଗାଜର ପକେଇଦବା ପାଇଁ,
କେବେ ବିନ୍ସ ଟା ପକେଇବା। ଏଇନା ଏବେ ଏଇଟା କଣ ଚାଲିଛି? ଏଇଟା ଗୁଲକନ୍ଦ ଟା ପଡୁଛି ଆଉ ଗୁଲକନ୍ଦ ପୁଦିନା ପତ୍ର। ତମ ରେସିପି ଟା ସେୟାର ହଉଛି ତାହେଲେ। ହଁ ଭାଇ ଆଉ ଭାଉଜ ଆଜି ଆସିଛନ୍ତି, ସେଥିପାଇଁ ସାମ୍ପୁ ଫାମ୍ପୁ କରିକି ଆଜି ଗାଧେଇକି ବିରିୟାନୀ ଟା ହଉଛି ଆଜି। ଖାଇଲା ପରେ ଆଉ ଥରେ ଭିଡିଓରେ କହିବୁ କେମିତି କଣ ହେଇଛି ଆଉ। ସବୁ ଗୋଳେଇ ଦବା ନା, ସବୁ ଗୋଳେଇ ଦେବି। ପକେଇବି ଭାତ। ସବୁ ଆଣିକି ସାମାନ ପତ୍ର ସବୁ ରଖ। ଏଟା ଘିଅ ପଡିଲା, ଦୁର୍ଗା ଘିଅ। ଭାତ ପକେଇବି। ତୁ ହାତରେ କରିଦବୁ, ମୁଁ ପକେଇ ଦବୁ। ଆଉ କାହାର ହେଲେ ଆମେ ଆମର ଖାଇକି ଶୋଇବ ନା, ଆମର ଟେନସନ କଣ? ବହୁତ ଲେଟ୍ ହେଲାଣି, ଭୋକରେ ଭାଇ ଦିଦି ଘୋଡ଼ା କଲାଣି। କେତେବେଳେ ହବ ତମ ବିରିୟାନୀ? ବଢିଆ ହେଇ। କେମିତି ଲାଗୁଛି ବାବୁନା? ସମସ୍ତେ ଖାଇସାରିଲେଣି ବିରିୟାନୀ, ଖାଲି ମତେ ଛାଡିକି। ମୋର ଟିକେ କାମ ଥିଲା, ମୁଁ କାମ କର ଏବେ ଆଇଲି। ପବଜି ଖେଳୁଥିଲା। କଣ ପବଜି ଖେଳୁଥିଲା, ପବଜି। ଆଉ ଦିଦି ଆଜି ଆମର ବିରିୟାନୀ ବନେଇଛନ୍ତି, ଦେଖି ପାରୁଥିବେ ବିରିୟାନୀ। ଆଉ ବାକି ରହିଲା ମୁଁ ଖାଇନି, ଟେଷ୍ଟ କରିନି, ଟେଷ୍ଟ କରିକି ବାକି ଜଣଉଛି କେମିତି ଅଛି। ମୋ ଭାଇ ଭାଉଜ ପାଇଁ ସ୍ପେଶାଲ ଏଇଟା। କଟକରୁ ଆସିଛନ୍ତି, ଭାଇ ଭାଉଜ ପାଇଁ ସ୍ପେଶାଲ। ଏବେ ମୋ ପାଇଁ ମୁଁ ଟେଷ୍ଟ କରୁଛି। କଣ କୋଉଠି କେତେବେଳେ ବାହାରିଲ? ବଡ ନାଇଁ ନା, ନିଶ୍ଚୟ ମାମା କର। ରୋଷେଇ ଚାକିରି ନଥିଲେ ଚକେଇଦେଲି ରୋଷେଇ। ଆରେ ଡେରା ସବ ଥିବାଲି ବଡେ ଖାଇସାରିଲେ ବାନ୍ତି ହାତ କଣ ହେଇଛି? ପେଟେ ଏବେ ଖାଇଦେଲି, ଚଲି ପାରୁନି। ଆଉ ଦିଦି ଅଙ୍ଗଳି ନା ମୁଁ ସଫିସିଏଣ୍ଟ ଖାଇଛି, ଘରୁ ବି ଖାଇକି ଆସିଥିଲି, ଏଠି ବି ଖାଇଲି, ମୋର କିଛି ଅସୁବିଧା ନାହିଁ। ଆହୁରି ଯିବ ମୋର ଟାଙ୍କି। ମମି କେମିତି ଲାଗୁଛି? ବଢିଆ ଲାଗୁଛି। ଝିଅ ଟାଙ୍ଗିରେ ପୁଷି ଗୋଟେ ଅଛି 5ଟା 5। ଦିଦି ବିରିୟାନୀ ବନେଇଦେଲେ, ଏଇନା ଖାଲି ବାହାରୁଛନ୍ତି ଘରକୁ ଯିବା ପାଇଁ। ଆମେ ଏଇନା ମନା କରୁଛୁ ଯିବେନି, ତ ଆଗକୁ କଣ ହଉଛି ଦେଖିଆ। ସିଏ ତ ଯିବେନି, ଆମେ କହିଲୁ ମାନେ ଯିବେନି, ବାକି ତାଙ୍କ ଇଚ୍ଛା। ଯଦି ଯିବେ ଯିବେ, ନହେଲେ ନାହିଁ। ଗଣେଶ ପୂଜା ଟାଇମକୁ ଆସିବେ। ଗଣେଶ ପୂଜା ଭସାଣି 2-3 ଦିନ ରହିବ। ସେଇଠି ଝଗଡା ହେଇଗଲା, ମୋ ଦିଅର ବାଡେଇ ଗଲା। କେମିତି ଆଉ ଆରାମସେ ଆସିବି, ବୁଲାବୁଲି କରିବି। ମାନେ କଣ